ଉତ୍ସାହିତ ଲାଗିବା ସହିତ ଗୋଟେ ଗୁରୁଦାୟିତ୍ୱ ବଣ୍ଡିଲା ଭଳିଆ ଲାଗୁଛି। ନୀଳଗିରିରେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ଆଉ ଟିକେ ବଢ଼ିଲା, ସ୍କୋପ୍ ବଢ଼ିଲା। ଆଉ ସରକାରଙ୍କର ଯୋଜନା ଯେତେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି ତାହା ମଧ୍ୟ ପହଞ୍ଚିବା ପାଇଁ ଗୋଟେ ସୁଯୋଗ ମିଳିଲା, ଏ ଗୋଟେ ଉତ୍ସାହିତ ଲାଗିବାଟା ସ୍ୱାଭାବିକ କଥା। କାହାକୁ ଶ୍ରେୟ ଦେବେ? ସେଥିପାଇଁ ମୁଁ ଆମ ଜିଲ୍ଲାର ସଭାପତି ଶ୍ରେଷ୍ଠ ସାଂସଦ ଶ୍ରୀ ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ ତଥା ଆମ ରାଜ୍ୟର ମୁଖିଆ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।